ନମସ୍କାର, ମୁଁ ସନ୍ଧ୍ୟା। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେସିପି ଆଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି ହେଇଗଲାନି 11:30 ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ସକାଳୁ ତ ବଡ଼ ଭାଉଜ ଆସିଥିଲେ ଆଉ ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ ଆଉ ମୁଁ ଭିଡ଼ିଓ ସେୟାର କରିଛି, ଆପଣମାନେ ନିହାତି ଦେଖିବେ। ଭାଉଜ ଆସିଥିଲା ଆଉ ଚାଲନ୍ତୁ, କାମ ସବୁ ତ ସରିଗଲାନି। ଆଉ ମୋ ସାନ ଭାଉଜଙ୍କ ଦେହ ଭଲ ନାହିଁ, ସେ ମେଡ଼ିକାଲ ଯାଇଛନ୍ତି। ଆଉ ମୁଁ ଏବେ ରୋଷେଇ କରୁଛି। ଆଜି ଯେହେତୁ ମଙ୍ଗଳବାର, ଆଜି ଅରୁଆ ଭାତ ଆଉ ହରଡ଼ ଡାଲି ଆଉ ସାଧା ଆଳୁ ଭଜା ଟମାଟୋ ଦେଇ କରିଦେଇଛି। ବିନା ପିଆଜ ରସୁଣରେ ଆଜି ହେଇଛି। ମୁଁ ଫାଷ୍ଟ ଟାଇମ୍ ବି ରୋଷେଇ କରିଛି। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ନୂଆ ଆସିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବେ, ସପୋର୍ଟ କରିବେ। ଦେଖନ୍ତୁ, ପ୍ରିୟଙ୍କା ପ୍ରିୟା ପଲେଇ, ସିଏ ଆଜି କାଲି ମୋତେ କମେଣ୍ଟ କରିଥିଲେ ଯେ ଦିଦି, ତୁମର ସୁଇଟ୍ ଫୁଡ଼୍ କ'ଣ ଆଉ ସୁଇଟ୍ ମାନେ ମିଠା କ'ଣ ଆଉ ତୁମର ଫେଭରାଇଟ୍ ଡ୍ରିମ୍ ମାନେ ଫେଭରାଇଟ୍ ଫୁଡ଼୍ ଆଉ ଫେଭରାଇଟ୍ ସୁଇଟ୍ ଆଉ ଡ୍ରିମ୍ କ'ଣ। ଆକ୍ଚୁଆଲି ମୋର ହେଉଛି ଫେଭରାଇଟ୍ ଫୁଡ଼୍ ହେଲା, ମୋର ହେଉଛି ଗରମ ଭାତକୁ ଆଉ ପୋଟଳ ଆଳୁ ଝୋଳ ଆଉ ଫୁଲକୋବି ଆଳୁ ଝୋଳ ବହୁତ ଫେଭରେଟ୍। ଆଉ ସୁଇଟ୍ ମିଠା ଉପରେ ହେଉଛି ମୋର ଛେନାପୋଡ଼ ଆଉ ଶୁଖିଲା ଯେଉଁ ମିଠା ଫାଳ ସେଗୁଡ଼ାକ ମୋର ଫେଭରେଟ୍। ଆଉ ଡ୍ରିମ୍ ତ ମୁଁ କିଛି ଦେଖିନି ମୋ ଲାଇଫ୍ରେ। ଆଉ ଭଗବାନ ଆଗକୁ ଯାହା ମୋତେ ନେବେ, ମୁଁ ସେଇ ଅନୁସାରେ ବାଟ କାଢ଼ି ଚାଲିବି ଆଗକୁ। ଆଉ ମୁଁ ମୋର କର୍ମ କରୁଛି, ପରିଶ୍ରମ କରୁଛି, ଫଳ ନିଶ୍ଚୟ ଭଗବାନ ଦେବେ। ଆଉ ମୁଁ କିଛି ମୋ ଜୀବନରେ ଡ୍ରିମ୍ ଦେଖିନି। ଯେହେତୁ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଡ୍ରିମ୍ ଦେଖିଥିଲି ଆଉ ସେ ତ ଡ୍ରିମ୍ ଫୁଲଫିଲ୍ ହେଲା ନାହିଁ। ଆଉ ସେଥିପାଇଁ ମୁଁ ଜୀବନରେ କିଛି ଡ୍ରିମ୍ ଦେଖୁନି, କାରଣ ଆଜି ଅଛି ମଣିଷ, କାଲିକି ନାହିଁ। ଭବିଷ୍ୟତ କଥା କିଛି ତ କହିହେବନି। ତେଣୁ ଡ୍ରିମ୍ ଦେଖିବା କିଛି ମୂଲ୍ୟ ନାହିଁ। ମଣିଷ ଯେତେ ଡ୍ରିମ୍ ଦେଖିବ, ସେତେ ଦୁଃଖ ପାଇବ। ତେଣୁ ଯେତେବେଳେ ଯାହା ଘଟିଯିବ ଘଟଣା, ଘଟିଗଲେ ବହୁତ ଭଲ। ଆଉ ତେଣୁକରି ଡ୍ରିମ୍ ଦେଖିବା କେବେ ଠିକ୍ ନୁହେଁ ଏଇ କଳି ଯୁଗରେ। ତାପରେ ଗୋଟେ ଜିନିଷ, ଯାହା ଭାଗ୍ୟରେ ଯାହା ଥିବ ହେଇଯିବ। ଆଉ ଡ୍ରିମ୍ ଦେଖିଲେ କ'ଣ ପୂରଣ ହେଇଯିବ କି? ହେବନି। କାରଣ ଯଦି ପୂରଣ ନହେଲା, ମନ ଦୁଃଖ ହେବ। ତେଣୁ କିଛି ଡ୍ରିମ୍ ଦେଖିବା କିଛି ନାହିଁ। ତେଣୁକରି ଯେତେବେଳେ ଯାହା ହେବ, ଭଗବାନ ନିହାତି ତାଙ୍କର ବାଟ ନେବେ।